ଚୈତ୍ରରେ ଝାମୁ ଜାତଲୋ ବଉଳ ଚୈତ୍ରରେ ଝାମୁ ଜାତଲୋ ବଉଳ ଚୈତ୍ରରେ ଝାମୁ ଜାତ ତେର ଭକତିଆ ଦଣ୍ଡ ଗଡ଼ୁଥିବେ ତେର ଭକତିଆ ଦଣ୍ଡ ଗଡ଼ୁଥିବେ କରିଥିବେ କାଷ୍ଠାବ୍ରତ ଚାଲ ଚାଲ ସଖୀ ଯିବା ଦେଖି କାକଟପୁରକୁ ଯିବା ଦେଖି ଅପୁତ୍ରୀ କି ପୁତ୍ର ଅନ୍ଧକୁ ନୟନ ଦିଏ ମା ମଙ୍ଗଳା ଯାଚି ବଉଳ ଲୋ ଦିଏ ମା ମଙ୍ଗଳା ଯାଚି। ଦୋଳ ପରେ 21 ଦିନ ପୀଠରେ ଲାଗିବ ନାଟ ସଙ୍ଗାତ ଲୋ ପୀଠରେ ଲାଗିବ